ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ଆସନ୍ତୁ ଶୁଣିବା ଆଜ୍ଞା ଗୋଟିଏ ଧନୀ ଶ୍ରେଣୀର ଲୋକଙ୍କ କଥା। ଲୋକଟି ଜୀବନ ସାରା ବହୁତ ପଇସା କମେଇଛି, ବହୁତ ବଡ଼ ଲୋକ ସେ। ତାର ଆଜି ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିବା ପରେ ତାକୁ ତାର ଭାଇ ବନ୍ଧୁ କୁଟୁମ୍ବମାନେ ତାକୁ ମଶାଣିକି ନେଇଯାଉଛନ୍ତି। କିଛି କ୍ଷଣ ପାଇଁ ସେ ଭାବୁଛି, କହିଲା ମୋ ଜୀବନ ସାରା ମୁଁ କେତେ ଟଙ୍କା କମେଇଛି, ମୁଁ କେବେ ଖାଲି ପାଦରେ ଦିନେ ଚାଲିକି ଯାଇନି, ଛୋଟ ଛୋଟ ଗାଡ଼ିରେ କେବେ ମଧ୍ୟ ମୁଁ ଯାଇନି। ଆଜି କ'ଣ ଇଏ ମୋତେ ସବୁ କାନ୍ଧରେ ବୋହିକି ନେଉଛନ୍ତି, ସେ ପୁଣି ଚାରୋଟି ବାଉଁଶ ବାରରେ ବାନ୍ଧିକିରି ପାଳ ଦଉଡ଼ିରେ। ତାପରେ ଭାବୁଛି ମୁଁ ଜୀବନ ସାରା କେବେ ଛୋଟ ଛୋଟ ଖାଦ୍ୟ ହୋଟେଲରେ ମଧ୍ୟ ଖାଏନି, ମୁଁ ସବୁବେଳେ ବଡ଼ ବଡ଼ ହୋଟେଲକୁ ଯାଏ, ଭଲ ଭଲ ଖାଦ୍ୟ ଖାଏ, ବହୁତ ପଇସା ଦେଇ ଖାଏ, ଭଲ ଖାଦ୍ୟ ଖାଏ। ଆଜି କ'ଣ ଏମାନେ ମୋ ମୁହଁରେ ନିଆଁ ଦେଉଛନ୍ତି? ଏମିତି ଭାବୁଛି। କହୁଛି ମୁଁ କେତେ କେତେ ଦାମୀ ଦାମୀ ପୋଷାକ ପିନ୍ଧେ, 15,000 20,000 30,000 ନହେଲେ ମୁଁ ଡ୍ରେସ୍ ପିନ୍ଧେନି। ଆଜି ଏମାନେ କ'ଣ ମୋତେ ଦେହରୁ ବସ୍ତ୍ର ଖୋଲି ଦେଉଛନ୍ତି? ତାପରେ ଭାବୁଛି ଯାହାକୁ ଜୀବନ ସାରା ମୁଁ ମୋର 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 କହି କହି ତା ପାଇଁ ସାରା ଜୀବନ ଲୋକଙ୍କ ତଣ୍ଟି ଚିପି ମୁଁ ଶୋଷଣ କରି ଚାଲିଥିଲି କେବଳ ଟଙ୍କା ପାଇଁ, ଆଜି ସେଇ ପିଲା ମୋତେ ପଚାରୁଛି, ମୋର ନିଆଁ ଦେଇ ଦେଇ ଯାଇ ଦୂରରେ ଠିଆ ହେଇ ପଚାରୁଛି ଆଉ କେତେ ସମୟ ଲାଗିବ। ଘରୁ ଫୋନ୍ ଆସୁଛି, ସ୍ତ୍ରୀ ଲୋକମାନେ ପଚାରୁଛନ୍ତି ଆମେ ଗାଧେଇବୁ ଆଉ କେତେ ସମୟ ଲାଗିବ। ଏଇ ଆଜ୍ଞା ଜୀବନ। ମୃତ୍ୟୁ ପରେ ଯେତେବେଳେ ଯମପୁରରେ ତାର ଯମଦୂତମାନେ ଆସି ତାକୁ ଡାକୁଛନ୍ତି, ଆସ ଯିବା। ନା କେଉଁଠିକି ଯିବା? ନା ନର୍କକୁ ଯିବା। ନା ସାଢ଼େ କ'ଣ କେଡ଼େ କେଡ଼େ ଲୋକ ଯାଉଛନ୍ତି, ଭଲ ଭଲ ଲୋକ ଯାଉଛନ୍ତି, ମୋତେ କାହିଁକି ନର୍କକୁ ନେଉଛ? ନା ତୁମ ଜୀବନ ସାରା କର୍ମ କେବଳ ନର୍କକୁ ଯିବା ପାଇଁ ହିଁ କରିଥିଲ, ଜୀବନରେ କେବେ ଧର୍ମ କରିନ, କେବେ ଗରିବ ଲୋକଙ୍କୁ ପଦେ ସାହାଯ୍ୟ କରିନ, ଭଲ କଥା ପଦେ କହିନ, ତେଣୁକରି ତୁମେ ଜୀବନରେ କେବଳ ନର୍କକୁ ଯିବା ହିଁ ତୁମେ କାମ କରିଛ। ଜୀବନରେ ଆଜ୍ଞା କେବେ ଭଗବାନଙ୍କୁ ଡାକି ନାହାନ୍ତି ସେ। ତେଣୁ ଆଜି ଜୀବନ ମରିଗଲା ପରେ ସେ ଭାବୁଛି ମୋ ଜୀବନରେ ମୁଁ କେବେ ଭଲ କାମ ଟିକେ କରିପାରିଲିନି, କେବେ ଗରିବ ଲୋକଙ୍କୁ ଟିକେ ଆହା ପଦେ କହିପାରିଲିନି, ଏତେ ଟଙ୍କା ଉପାର୍ଜନ କରିକିରି ଆଜ୍ଞା କରିବି କ'ଣ? ମୁଁ ଭାବିଥିଲି ସାଙ୍ଗରେ ସବୁ ନେଇକିରି ଯିବି, ଏ ଟଙ୍କା ପଇସା ଘର ଦ୍ୱାର ଗାଡ଼ି ଘୋଡ଼ା ସବୁ ନେଇକିରି ଯିବି, କିନ୍ତୁ ଜାଣିପାରିଲିନି ଯେ ସେଇମାନେ କେହି ବି ମୋ ସାଙ୍ଗରେ ଯିବେନି। ଆସିଥିଲି ଲଙ୍ଗଳା ହେଇ, ଯାଉଛି ମଧ୍ୟ ଆଜି ଲଙ୍ଗଳା ହେଇ। ତାହେଲେ ଟଙ୍କା ଏ ଧନ ପଇସା କାହା ପାଇଁ ଆଜ୍ଞା? 400 ଗ୍ରାମର ଖାଦ୍ୟ ଖାଇଲେ ଯଦି ପେଟ ପୁରି ଯାଉଛି, 800 ଗ୍ରାମ ଖାଦ୍ୟ ଖାଇଲେ କ'ଣ ହେବ? ଝାଡ଼ା ବାନ୍ତି ହେବ ନା। ତ ଆମକୁ ବଞ୍ଚିବା ପାଇଁ, ଗୋଟିଏ ମଣିଷ ବଞ୍ଚିବା ପାଇଁ ଯେତିକି ଧନ ଦରକାର ସେତିକି ଆଜ୍ଞା ଯଥେଷ୍ଟ। ଅତ୍ୟଧିକ ଧନ ଉପାର୍ଜନ କଲେ ସେ ଗରିବ ଲୋକଙ୍କୁ କେଉଁ ଠାକୁରଙ୍କ ପାଖକୁ ଧର୍ମ କାର୍ଯ୍ୟରେ ଲଗାନ୍ତୁ, ଜୀବନ ସାର୍ଥକ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।